ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। କଣ୍ଠଶିଳ୍ପୀ ଅସୀମା ପଣ୍ଡା ଦୁର୍ଘଟଣା ଶିକାର। କଟକ ନେତାଜୀ ସେତୁ ଉପରେ ଦୁର୍ଘଟଣା, ପୁଣି ଏକ ବଡ଼ ଦୁର୍ଘଟଣା ଆମେ କହିପାରିବା। ତେବେ କେମିତି ଓ କାହିଁକି ଜାଣିବା ପର କଥା କାନେ ଏଭଳି ଏକ ଦୁର୍ଘଟଣା ଘଟିଛି ନେତାଜୀ ସେତୁ ଉପରେ। ସୂଚନା ଅନୁସାରେ ଚର୍ଚ୍ଚିତ ଗାୟିକା ଅସୀମା ପଣ୍ଡା ଓ ତାଙ୍କ ଭାଇ ଗାଡ଼ିରେ ଥିଲେ। ସେମାନଙ୍କୁ କଟକ ବଡ଼ ମେଡିକାଲକୁ ନିଆଯାଇଛି। ବିଳମ୍ବିତ ରାତିରେ କାର୍ ଦୁର୍ଘଟଣା ସେତୁ ଉପରେ। ତେବେ ବର୍ତ୍ତମାନ ସୁଦ୍ଧା ମୃତାହତଙ୍କ ଯେଉଁ ସମ୍ପର୍କରେ ମିଳିପାରିନାହିଁ ସୂଚନା। ତେବେ ଅମାନିଆ ଓ ବେପାରୁଆ ଗାଡ଼ି ଚାଳନା ଯୋଗୁଁ ଘଟିଲା ବୋଲି ଏଭଳି କିଛି ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। କାରଣ ଶୁକ୍ରବାର ରାତି 1:20 ସୁଦ୍ଧା ମିଳିଥିବା ସୂଚନା ଅନୁସାରେ ଅସୀମାଙ୍କର କିଛି ବି କ୍ଷତି ହୋଇନାହିଁ, ବରଂ ତାଙ୍କ ଭାଇଙ୍କ ହାତରେ ଗୁରୁତର ଆହତ ଲାଗିଛି ଓ କଟକ ବଡ଼ ମେଡିକାଲକୁ ସେମାନେ ଏକ ଘରୋଇ ଡାକ୍ତରଖାନା ଯାଇଥିବା ସ୍ପଷ୍ଟ ହୋଇଛି। ନିଶ୍ଚିତ ଭାବରେ ଆମେ କହିପାରିବା ସେ କଟକ ବଡ଼ ମେଡିକାଲ ଏକ ପ୍ରାଇଭେଟ୍ ହସ୍ପିଟାଲକୁ ଯାଇଛନ୍ତି। ତ ବର୍ତ୍ତମାନ ସୂଚନା ଯାହା ରହିଛି ତ ଅସୀମା ପଣ୍ଡାଙ୍କର ସେମିତି କିଛି ହେଇନାହିଁ, କିନ୍ତୁ ତାଙ୍କ ଭାଇଙ୍କର କିଛିଟା ହାତରେ ଆହତ ହୋଇଛି, ଯେଉଁଥିପାଇଁ ସେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ନିଶ୍ଚିତ ଭାବରେ ଆମେମାନେ ତ ପ୍ରାର୍ଥନା କରିବା, ନିଶ୍ଚିତ ଭାବରେ କଣ୍ଠଶିଳ୍ପୀ ଅସୀମା ପଣ୍ଡା ଓ ତାଙ୍କ ଭାଇ ନିଶ୍ଚିତ ଭାବରେ ଭଲ ହୋଇଯାଆନ୍ତୁ। ତ ଆପଣଙ୍କ ମତରେ କ'ଣ ରହିଛି ନିଶ୍ଚିତ ଭାବରେ ଆପଣ କମେଣ୍ଟ କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।